ଲୁଣରେ ଭଜା ହେଉଛି ବାଦାମ। ଆପଣଙ୍କୁ ଲାଗୁଥାଇ ପାରେ ଏଇଟା ବାଲିରେ ବାଦାମ ଭଜା ହେଉଛି, କିନ୍ତୁ ଏଇଟା ହେଉଛି ଧଳା ଲୁଣଟା ଯେଉଁଥିରେ ବାଦାମ ଭଜା ହେଉଛି, ଆଉ ଭଜା ହେଇ ହେଇ କଳା ପଡ଼ିଗଲାଣି। ତ ଆମ ସହିତ ବାଦାମ ଭାଜୁଥିବା ଭାଇ ଅଛନ୍ତି। ଭାଇ ଆପଣଙ୍କ ନାଁଟା? ପ୍ରଫୁଲ୍ଲ କୁମାର ନାୟକ। ଆଚ୍ଛା, ଇଏ ବାଦାମକୁ ଲୁଣରେ କାଇଁ ଭଜା ହେଉଛି ମୋତେ କୁହନ୍ତୁ। ଦିନକୁ ଦୁଇ କ୍ୱିଣ୍ଟାଲ ଲେଖା ଯାଉଛି ସେଲ୍ ହେଇକି ଆଉ, ଦିନକୁ ଦୁଇ କ୍ୱିଣ୍ଟାଲ। ରାଜସ୍ଥାନୀ ବାଦାମ ଆସୁଛି, ଏଇଟା ବଡ଼ ବଡ଼ ତାର ବାଦାମ। ଆଜ୍ଞା, ଇଏ କେତେ ସମୟ ଭାଜିବାକୁ ପଡ଼ୁଛି ତମକୁ କଡ଼େଇରେ? ଯାହା ହେଲେ ଅଧଘଣ୍ଟା। ଅଧଘଣ୍ଟା ଭଜା ହେଲେ ଯାହା ହେଲେ 5 କିଲୋ ଖଣ୍ଡେ ପଡ଼ିଛି। ପାଞ୍ଚ କିଲୋ ରାଜସ୍ଥାନରୁ ଯୋଉ ଭାଇ ଆସୁଛନ୍ତି ଉତ୍ତରପ୍ରଦେଶ, ତାଙ୍କ ଘର ରାଜସ୍ଥାନୀ ବାଦାମ, କେତେ ଦିନ ହେଲାଣି ଆପଣଙ୍କ ସହିତ ଏମିତି ବାଦାମ ଭଜୁଛ? ଏମିତି ଟିକେ ସହଯୋଗ କରିଦେଉଛି, ଟିକେ ହବ ମୋର 2 ମାସ ଖଣ୍ଡେ ହେଇଯିବ ଆଉ। ତ ଏଇଟା ହେଉଛି ଆପଣଙ୍କୁ ଅଧିକାଂଶ ସମୟ ଲାଗୁଥାଇ ପାରେ ଯେ ଯେଉଁ ବାଦାମ ଭଜା ଯେଉଁଟା ଆପଣ ଖାଉଛନ୍ତି, ସେମିତି ବି ବର୍ଷାର ପାଗ ଆଉ ବର୍ଷା ପାଗରେ ଯେଉଁ ଭଜା ମଜାଟା ସେଇଟା ହେଉଛି ବହୁତ ହି ନିଆରା, ଆଉ ସେ ଟେଷ୍ଟଟା ସେତେବେଳେ ବଢ଼ିଯାଏ ଯେତେବେଳେ ଏଇଟା ଲୁଣରେ ଏମିତି କଡ଼େଇରେ ଭଜା ହୁଏ। ତ ଯଦି ବି ଆପଣ ରାସ୍ତାରେ କେବେ ଯାଉଛନ୍ତି ଏମିତି ଦେଖୁଛନ୍ତି, ତାହେଲେ ବାଦାମ ଟ୍ରାଏ କରିବାକୁ କେବେ ବି ଭୁଲିବେନି। କଟକରୁ କ୍ୟାମେରା ପର୍ସନ ଗଗନଙ୍କ ସହିତ ଫଣିଭୂଷଣ ତ୍ରିପାଠୀ, ଓଡ଼ିଶା ଭାସ୍କର।